ବାହାରେ ବୁଲିଲ କଣ କହିବ ନା ନା ମିଣ୍ଟି ଆଉ ଘରେ ରହିବାକୁ ମନ କରୁନି ତମେ ବୁଝିଲ ମିଣ୍ଟି ଆଉ ରହୁନି ଘରେ ନା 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 ତମେ ଆଉ ଘରେ ରହୁନ କାହିଁକି ତମେ ହାତ ଦେଖେଇଲ ମେହେନ୍ଦି ଦେଖେଇଦେଲ ତ ମେହେନ୍ଦି କାହିଁ ମିଣ୍ଟି ଦେଖନ୍ତୁ ମେହେନ୍ଦି କରିଛି ବଡ଼ କଷ୍ଟରେ କିନ୍ତୁ ମେହେନ୍ଦି କରିଥିଲା ଖାଲି କାନ୍ଦୁଛି ଚୁଡ଼ି ଚୁଡ଼ି କି ଆଣି ଦେଇଛି ନା ମା ଏଇଠି ତୁ ବସିକି ଏଇଠି ଅଛୁ ବାବା ପୁଣି ବୁଲିବାକୁ ଯିବା ବୋଲି ଯେ ବାବାକୁ ଅନେଇକି କହ ତମେ ତ ଆଜି ବୁଲି ବୁଲିକି ଦିନ ଯାକ ବୁଲୁଥିଲ ଆମେ ମେଢ ଦେଖିବାକୁ ଯିବାନି ଠାକୁ ଦେଖିବାକୁ ଯିବୁନି ଠାକୁ ଦେଖିବାକୁ ଯିବୁନି ବାବା କହିଦେଲୁ ଠାକୁ ଦେଖିବାକୁ ଯିବୁନି ଆଜି ଭୋଜି ଖାଇବ ଆଜି ଜାଣିଛ ଆଜି ଜାଣିଛ ଭୋଜି ହଉଛି ହଁ ତମେ ବୁଲିବାକୁ ଯିବ ନା ଯିବନି ଦେଖ ମୁଁ ଡ୍ରେସ୍ ପିନ୍ଧି ସାରିଲିଣି ତମେ ଖାଅ ଆଉ ତ ବାବା କଣ ବାବା ମନା କରୁଛନ୍ତି ବାବା କହିଦେ ନାକରୁ ଝୋଳ ବାହାରୁଛି ନାକରୁ ଝୋଳ ବାହାରୁଛି ହଁ ତ ବାବା କହିଦେ କୋ ବାବା କେତେବେଳେ ଯିବା କଣ ହେଲା ମିଣ୍ଟିକି ଟିକେ ଯୋଉ ସବୁ ଆମର ପାଗ ସକାଳେ ଆଜି ମିଣ୍ଟି ଗାଧେଇଛି ବୋଲି ମିଣ୍ଟି ନାକରୁ ଗେଗି ଆଜି ମିଣ୍ଟି ସକାଳୁ ଉଠି ଗାଧେଇଛି ପୂଜା ପାଇଁ ଆଜି ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲା ତ ନୂଆ ଡ୍ରେସ୍ ଆଜି କେତେ ବୁଲିଛୁ ଆହୁରି ମେଢ ଦେଖିବାକୁ ତୁ ବାବା କହ ବାବା ମନା କରୁଛନ୍ତି ଆମକୁ ବୁଲିବାକୁ ନେବେନି ବୋଲି ବାବା ମନା କରୁଛନ୍ତି ଆମକୁ ବୁଲିବାକୁ ନେବେନି ବୋଲି ସେଟା କ'ଣ ଆଚ୍ଛା କେଗି ଗୁଡ଼ା ବାହାରିଛି ସେଟା ଚାଟୁଛି କହିଦିଅ ଧନ ବାବା କହିଦିଅ ବୁଲିବାକୁ ଯିବା ବୋଲି କହୁନୁ ବାବାକୁ ବାବା କହ ବାବା ନେବେନି ବୋଲି ମନା କରୁଛନ୍ତି ତମେ ଆଜି ବହୁତ ବୁଲିଛ ତ ବାବା କହ ବୁଲିବାକୁ ଯିବା ବୋଲି ବାବା କହୁଛନ୍ତି ବୁଲିବାକୁ ତମେ ଯଦି ବୁଲିବାକୁ ନ ନେବ ତାହେଲେ ପଳାଅ ମା ଝିଅ ଦି ଜଣ ଯାକ ବୁଲିବା ଗୋଟେ ପାଗଲା ନିଶା ଲାଗି ଆଜି ଗଣେଶ ପୂଜା ଆମେ ବୁଲିବାକୁ ଯିବୁ ବୁଲିବାକୁ ଯିବ ହଁ ସତ ହଁ ସତରେ ଯିବା ତାହେଲେ ହଉ ଯିବା କେତେବେଳେ ଯିବା ଯିବା ଆଜି ଇଭିନିଂରେ ଗୋଟେ କାମ କରିବା ଚାଲ ମିଣ୍ଟି ତ ଦେହ ଭଲ ନାହିଁ ଥଣ୍ଡା ହେଇଯାଇଛି ମିଣ୍ଟି ଥାଉ ଆମେ ପଳେଇବୁ ଆଉ ତମେ ଥଣ୍ଡା ହେଉଛି ଆମେ ଆହୁରି ଥଣ୍ଡା ହେଇଯିବ ଆଉ କ'ଣ କରିବା ତାହେଲେ ତୁ କହୁନୁ ନିଜେ କହ କ'ଣ କରିବା ମିଣ୍ଟି ବୁଲି ବୁଲିକି ତାର ବୁଲିବା ଅଭ୍ୟାସ ହେଇଗଲାଣି ଆହୁରି ଯିବ ବୁଲିବାକୁ ଯିବା ଯିବା ଠିକ ଅଛି ଚାଲ ଯିବା ଆଉ ଚାଲ ଦେଖିବା ଆଇ ମା ସବୁ କ'ଣ କରୁଛନ୍ତି ରିଦି କନ କରୁଛି ରିଦି କନ କରୁଛି କନ କରୁଛି ରିଦି ବମାସି କରୁଛି ବମାସି কি বমাসি রিদি এই দাদা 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 রিদি এই তো କଚେରୀ ମୁହଁ ଫୁଟିଯିବ ও গুদু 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 দেখুন কিন্তু হসুଛି ଦେଖନ୍ତୁ গুদু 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 এটা কি রিদি মিন্টি এটা কি আদা রাখছেন যা লা আদা রাখছেন সোনিয়া ତୁ ଯୋଉ ଆଜି ଖାଇଥିଲୁ ଦିପରେ କ'ଣ ଖାଇଥିଲୁ ତୁ ଅଭଡ଼ା ରାତିର ଫେର ଭୋଜି ଅଛି ପୁଣି ଅଭଡ଼ା ଅଭଡ଼ା କି ନା ସାଧା ଆଇଟମ୍ ଅଭଡ଼ା ଅଭଡ଼ା ଖାଲି ଦିନ ରାତି କ'ଣ ଖାଉଥିବ ସେ ଦିନର ଭାତ ଖାଇଛି ଶୁଣ ସେ ଦିନର ଭାତ ଖାଇଛି ପୁଣି ରାତିର ଦିନର ଅଭଡ଼ା ଖାଇଛି ସରି ଦିନର ଅଭଡ଼ା ଖାଇଛି ପୁଣି ଅଭଡ଼ା ଖାଇଛୁ ପୁଣି ରାତିରେ ଅଭଡ଼ା ଖାଇବୁ ତୋର ଦେଖିଲି ନା ଦିନରେ ଅଭଡ଼ା ଦିଦିର ଦେଖନ୍ତୁ ଏଠି ସେ ମୁଣ୍ଡ କୁଣ୍ଡେଇ ହଉଛି ସେ ଭୁଲି ଯାଇଛି ଠିକ ଜାଣିବେ ଯଦି ତାର ମୁଣ୍ଡ କୁଣ୍ଡା ହେଇଗଲା ବୋଲି ଦେଖିବେ ତା ରିଆକ୍ସନ ଦେଖିବେ ଆମେ ସେଇଠି ନେଇକି ଆସିଲୁ ଆମେ ଭୋଗ ଆଣିନଥିଲୁ ରିଚୁ ମୋବାଇଲ ଦେଖ ମତେ ମୋବାଇଲ ଦେଖ ଓ ରିଚୁ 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 ସବୁ କାନ୍ଦିଦେଲା ମତେ ରିଚୁକୁ ଦେଖ ତା ଚୁଟି ବାନ୍ଧିବି ସେ ମାନେ କେମିତି ପୁରା ଅଲଗା ଅଲଗା ଦେଖାଉଛି ଦେଖେ
ମାନେ କମ୍ପିଟିସନ ହେଲେ ମା ଝିଅର ତୁ କିନ୍ତୁ ରିସୁ ପାଳି ଯିବୁ ନା ଖାଇବାନି ଯେ ରିସୁ ଲିସୁ ଆରେ ଆମର ଗୋଟେ ନଡ଼ିଆ ପଡିଛି ସେଟା ନେଇ ଆଇଲେ ହବ ନା କାଇଁ ଜାଣିଲନି କି ଆଇଲାନି ନେଇ ଆସିଲା ଏଇଟା। ତୁ କାନ୍ଦା ନ ଦେଇଛ ବିଜି ହେଇଛି ବୋଲି ମାରି ଯାଉଥିଲା ଆରେ ସବୁ ନଡ଼ିଆ ଖାଲି ପେଟ କାଟିବ ଆଉ ତୁ ମା ଖାନି ମା ମତେ ତ ବହୁତ ଲୋଭ ଦେଖେ ଦେଇଦେବେ ମତେ ଗଜା କାଇଁ ଖାଉଥିଲି ଲାଗେ ମିଠା ନାହିଁ ନଡ଼ିଆ କାଇଁ ତଳେ ଉପରେ ବସି ଆମେ ବାଛି ବାଛି ଦି ପିସ୍ ତ ଚାଲନ୍ତୁ ଦେଖିବା ଆଜି ଆମ ସୋସାଇଟିରେ ଭୋଜି ଅଛି ତା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି ବର୍ଷା ପକାଉଛି ଝିପ୍ ଝିପ୍ ମୁଁ ସେଥିପାଇଁ ଛତା ନେଇକି ଯାଇଥିଲି ତ ଦେଖନ୍ତୁ ଏଇଠି ଷ୍ଟାର୍ଟ ହେଇଗଲାଣି ନନାମାନେ ସବୁ କାମ କରିବା ଷ୍ଟାର୍ଟ କରିସାରିଲେଣି ସବୁ କଟାକଟି ଚାଲିଛି କ୍ଷୀରି ହେଇସାରିଲାଣି ଅଲରେଡ଼ି ଏବେ ଦେଖନ୍ତୁ ଆଳୁ କଟା ଚାଲିଛି କ୍ୟାପ୍ସିକମ୍ କଟା ହେଉଛି ଏପଟେ ଆପଣଙ୍କର ଆଳୁ ଭଜା ସରିଲାଣି ଧୀରେ ଧୀରେ ସବୁ ସରିଯିବ କାରଣ ଆଗକୁ 500ରୁ 600 ପାଖାପାଖି ଲୋକ ଖାଇବେ ରାତିରେ ତ ସେଥିପାଇଁ ଆଜି ବଢ଼ିଆ ଟେଷ୍ଟି ଖାଇବା ହେବ ନନାମାନେ ସବୁ ଜୋରସୋରରେ ଲାଗି ପଡ଼ିଛନ୍ତି ୱାଓ ଖାଇବା ଆସି ଲାଗିଗଲା ଆସନ୍ତୁ ଖାଇବା ପାମ୍ପଡ଼ ହେଇଛି ପୁରୀ ହେଇଛି ଫ୍ରାଇଡ୍ ରାଇସ୍ ହେଇଛି କେତେ ସୁନ୍ଦର ଦେଖାଯାଉଛି ତା ସହିତ ଡାଲ ଫ୍ରାଏ ହେଇଛି ଆପଣଙ୍କର ଆଳୁ ମସଲା ହେଇଛି ଆପଣଙ୍କର ପନିର ଏଇଟା ଆମ୍ବୁଲ ରାଇ ଟେଷ୍ଟି ଦେଖାଯାଉଛି ତ ଏପଟେ ପାଇସ୍ ବି ରେଡ଼ି ହେଇଯାଇଛି ଖାଇବା ପାଇଁ ପୁରା ଦେଖିକି ଆଉ ରହି ହେଉନି ଚାଲନ୍ତୁ ଆମେ ବି ବାହାରି ପଡ଼ିବା ଖାଇବା ପାଇଁ ଏଇ ଆମେ ଖାଇବାକୁ ଲାଗି ପଡ଼ିଲୁ ବହୁତ ଟେଷ୍ଟି ହେଇଥିଲା ଖାଇବା ଏଠି ଲମି ଖାଉଛି ମାମା ରିଧିକୁ ଧରିଛନ୍ତି ମୁଁ ବି ଖାଇଦେଉଛି ମିଣ୍ଟି ବି କହିଲା ମୋର ନିଜର ଗୋଟେ ପ୍ଲେଟ୍ ଦରକାର ମୁଁ ନିଜେ ଆଜି ଖାଇବି ମୁଁ କହିଲି ଠିକ୍ ଅଛି ସମସ୍ତେ ଖାଉଛନ୍ତି ସିଏ ବି ପିଲାମାନେ ଯେତେ ଜଲ୍ଦି ନିଜେ ଖାଇବା ଶିଖିଯିବା ଭଲ ଏଠି ଦେଖନ୍ତୁ ଆମେ ଜଲ୍ଦି ଖାଇ ଦେଇକି ପୁଣି ଘରକୁ ଫେରି ଆସିଲୁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଭଲ ଲାଗିଥିଲେ ଧନ୍ୟବାଦ।